ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ବୃନ୍ଦ, ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ, ଆଜି ଏହି ସ୍ୱାଧୀନତା ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି 15 ଅଗଷ୍ଟ 2024 ମସିହା। ଆମ ଦେଶର 78ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଯାହା ନାହିଁ ଭାରତେ, ତାହା ନାହିଁ ଜଗତେ। ଭାରତର ଭୂମି ପବିତ୍ର ଓ ସମୃଦ୍ଧି, ରତ୍ନଗର୍ଭା ଭବସତ୍କୃତି ସମ୍ପୂର୍ଣ୍ଣ। ଏହାକୁ ସୁନାର ଭାରତ ବୋଲି କୁହାଯାଏ। ଦୀର୍ଘ 200 ବର୍ଷ ଧରି ବ୍ରିଟିଶମାନେ ଆମ ଦେଶକୁ ଶାସନ କରି ଆସିଥିଲେ। ପ୍ରଥମେ ସେମାନେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସିଥିଲେ ସତ, କିନ୍ତୁ ପରେ ସେମାନେ ଆମ ଉପରେ ଶୋଷଣ କରିବା ସହ ଆମ ଦେଶର ସମ୍ପତ୍ତି ଲୁଟି ନେଇଯାଇଥିଲେ। ସେତେବେଳେ ବ୍ରିଟିଶମାନେ କରିଥିବା ହୋଟେଲ ଉପରେ ଲେଖାଯାଉଥିଲା, "Indians and dog are not allowed." ଏହାର ଅର୍ଥ ହେଉଛି ଭାରତୀୟମାନେ କୁକୁରମାନଙ୍କ ସହିତ ସମାନ। ଆମ ଦେଶ ଭାରତକୁ ସ୍ୱାଧୀନ କରିବା ପାଇଁ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀଜୀ, ବାଜି ରାଉତ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ନେତାଜୀଙ୍କ ସ୍ଲୋଗାନ ଥିଲା, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ବାପୁଜୀଙ୍କ ସ୍ଲୋଗାନ ଥିଲା ଅହିଂସା ନୀତି। ଶେଷରେ ଏହି ବୀରପୁତ୍ରମାନଙ୍କର ତ୍ୟାଗ ଓ ବଳିଦାନରେ ଆମ ଦେଶ ସ୍ୱାଧୀନ ଲାଭ କଲା 1947 ମସିହା ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବାସୀ ତିନି ରଙ୍ଗ ବିଶିଷ୍ଟ ଜାତୀୟ ପତାକା ଆକାଶରେ ଫରଫର ଉଡ଼ାଇଲା। ସ୍ୱାଧୀନତା ଦିବସ ହେଉଛି ପ୍ରତ୍ୟେକ ଭାରତବାସୀଙ୍କ ପାଇଁ ଗର୍ବ ଓ ଗୌରବର ଦିବସ। ଆମେ ସମସ୍ତେ ଏହି ପବିତ୍ର ଦିବସରେ ଶପଥ ନେବା ଆମ ଦେଶକୁ ଆଗେଇ ନେବା ପାଇଁ। Union is strength, ଅର୍ଥାତ୍ ଏକତା ହିଁ ବଳ। ସମସ୍ତେ ମିଳିମିଶି ଆମ ଦେଶକୁ ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ବନେଇବା। ସେବା, ତ୍ୟାଗ ଓ ବୀରତ୍ୱ ମନ୍ତ୍ରରେ ଦୀକ୍ଷିତ ହୋଇ ଭାରତର ଅଖଣ୍ଡତା ଓ ସ୍ୱାଧୀନତା ରକ୍ଷା କରିବା। ନାରୀ ସଶକ୍ତିକରଣରେ ସାହାଯ୍ୟ କରିବା। ଦେଶ ପାଇଁ ଲଢ଼ିବା, ଦେଶକୁ ଗଢ଼ିବା, ଦେଶକୁ ଏକ ଅନନ୍ୟ ଉଦାହରଣ ରୂପେ ଛିଡ଼ା କରିବା। ଜୟ ହିନ୍ଦ। ବାଏ ସାଙ୍ଗମାନେ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।